ପ୍ରକୃତି ପୂଜା, ମାଟି ମା ସହିତ ବୃକ୍ଷ ଉପାସନା କେଉଁ ଆବାହମାନ କାଳରୁ ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ମା କରମସାନୀ ପୂଜା। କୃଷିଭିତ୍ତିକ ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବାର ବିଶ୍ୱାସ ରହିଛି। ଭାଦ୍ରବ ମାସରେ ଆଦିବାସୀ ସଂସ୍କୃତିର ଏହି ମହାନ ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପଡ଼ାପଡ଼ାରେ ପାଳନ ହୁଏ। ନଦୀରୁ ବାଲି ଆଣି ସାତ ପ୍ରକାର ଶସ୍ୟକୁ ସାତ ଦିନ ଆଗରୁ ଗଜା କରି ଜଙ୍ଗଲରୁ କରମା ଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ। ଅଳୁଆ ଚାଉଳ, ଅନେକ ପ୍ରକାର ଫୁଳ, ଧୂପ, ନଡ଼ିଆ, କଦଳୀ, ଯାହା କିଛି ଫଳମୂଳ ସବୁ ଲଗ୍ସି। ନଦୀରୁ ବାଲି ଆଣିକରି ତାହାକେ ଆମେ ସାତ ଦିନ ତଳେ ଯୋଗାସୁଁ। ହଳଦୀ ପାଣିରେ ସଫା ସୁତୁରା ହେଇକରି ଘର ଦ୍ୱାର ସବୁ ସଫା କରସୁଁ। ଆର୍ ଭୁଦ ମାସର ଏକାଦଶୀଠୁ ଆମେ ଯୋଗିଥିସୁଁ ବର୍ଷ ବର୍ଷ ଯାଇ ଲାଗି। ଆର୍ ସେଦିନକେ ଆମେ ଏଇଟା ପୂଜାପାଠ କରସୁଁ ଆର୍ ଉପାସ ପତର ରହିକରି ସବୁ କିଛି ଇଏ କରସୁଁ। ଯେନ୍ ଦୁଇ ପଇସା ଜୁଟ୍ବା କିଛି କାଣା ହେବା ବୋଲିକରି ପୂର୍ବ କାଳର କଥା ବୋଲିକରି ଆଣିକରି ରଖୁଁ। ନଦୀକେ ଯାଏସୁଁ, ବାଲି କାଢ଼ସୁଁ, ବାଲି ଆଗ ଆଣିକରି ବାଲି ରଖିକରି ପୂଜା ସାଙ୍ଗରି କରମୁ। ସାଧାର ପାଣି ଦେମୁ, ସାଧାର ଗୃହ ଦେମୁ, ସେନୁ ପୂଜା କରିକି ଧରିକି ଆଇମୁ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କରମସାନୀ ନୃତ୍ୟ। ଛୋଟରୁ ବଡ଼ ସମସ୍ତେ ଆନନ୍ଦ ଉଲ୍ଲାସରେ ଗୀତର ତାଳେ ତାଳେ ନାଚନ୍ତି। କୃଷିଭିତ୍ତିକ କରମସାନୀ ପର୍ବ ପାଳନ କଲେ ମାଟି ମା ବର୍ଷ ଯାକର ଆହାର ଦିଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ଏଥିସହ ପ୍ରକୃତି କେମିତି ସବୁବେଳେ ସତେଜ ଏବଂ ସୁସ୍ଥମୟ ରହିବ ସେ ନେଇ ମଧ୍ୟ ପୂଜା ହୋଇଥାଏ। ଆମର ପୂର୍ବ ପୁରୁଷାନୀରୁ ଏଇ ଜିନିଷଟା ଚଲି ଯାଇଛି। ଆମେ ମାତୃକୁ ଆଣିକରି ବେଦିରେ ତାମାନେ ଇନେ ବି ପୂଜାପାଠ କରିବି, ତାପରେ ଘରକେ ନେଇକରି ଛଅ ଦିନ ତ ଘରେ ରଖସୁଁ, ସାତ ଦିନର ଦିନ ବାହାରକେ ଆଣସୁଁ, ବାହାରେ ପୂଜାପାଠ କରସୁଁ। ଯେତେ ମାନେ ଅଛନ୍ ମା ଭଉଣୀମାନେ ଯାହାର ମାନସିକ ବି ଥିବା ଆସିକରି ଇନେ ସବୁ ଜିନିଷ ପୂଜାପାଠ କରିବି, ତାପରେ ମାନସିକର ଜିନିଷ ସବୁ ଇନେ ଗୁହାରି ପତର କରସୁଁ। ଆମର କରମସାନୀ ପୂଜାଟା ହେଉଛି ଏଇଟା ମା ସାତ ଭଉଣୀ ମା ବୁଢ଼ୀମା ଠାକୁରାଣୀ, ଆମର ଯେନ୍ତାକି ଆମର ମା ବୁଢ଼ୀମା ଠାକୁରାଣୀ ମାନେ ବରୁଆମାନେ ଅଛନ୍। ଆର୍ ଜିନିଷ ହେଲା, ଗୋଟେ ଜିନିଷ ହେଲା ଆମର ଇନ ଯେତେବେଳେ ମା ବୁଢ଼ୀମା ଠାକୁର ସମସ୍ତେ ଗୋଟେ ମାନସିକ କରସନ୍, ଯେନ୍ତାକି ବୁକା ଗରା ଛେଲି ମେଢ଼ି ବହୁତ ଜିନିଷ ଇନ ଅନେକ ପ୍ରକାର ଜିନିଷ ସେଟା ଦେସନ୍ ସେ ମା ମାନଙ୍କୁ। ଆଧୁନିକତାର ପ୍ରଭାବରେ ଆଜି ବି ମଳିନ ପଡ଼େ ନାହିଁ କରମସାନୀ ପରମ୍ପରା। ଗାଁ ଗହଳିଠୁ ଆରମ୍ଭ କରି ସହରରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବଡ଼ ଜାକଜମକର ସହିତ ପାଳନ କରୁଛନ୍ତି କରମସାନୀ ପର୍ବ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।